ବିରାଟଙ୍କ ହାତରେ ଏ କେଉଁ ଡିଭାଇସ୍? ଏହି ଯନ୍ତ୍ର ପାଇଁ ବଡ଼ ଇନିଂସ ଖେଳି ପାରୁଛନ୍ତି କି କିଙ୍ଗ କୋହଲି? ହଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆର କିଙ୍ଗ ବିରାଟ କୋହଲିଙ୍କ ଫିଟନେସ୍ ଅନ୍ୟ ସବୁ ଖେଳାଳିମାନଙ୍କ ଠାରୁ ଖୁବ୍ ଭିନ୍ନ। ଏହି ଫିଟନେସ୍ ପାଇଁ ଚଳିତ ବିଶ୍ୱକପ୍ରେ ଦମଦାର ଫର୍ମରେ ରହିଛନ୍ତି କିଙ୍ଗ କୋହଲି। ଆଠଟି ଇନିଂସରେ ଦୁଇଟି ଶତକ ସହ ବିଶ୍ୱକପ୍ରେ ସର୍ବାଧିକ ରନ୍ ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ବିରାଟ। ତେବେ ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ଦମଦାର ଶତକ ହାସଲ କରି ବିରାଟ ସଚିନଙ୍କ 49 ଶତକ ରେକର୍ଡରେ ସମକକ୍ଷ ହୋଇଛନ୍ତି। କିନ୍ତୁ ଏହି ମ୍ୟାଚ୍ ପରେ ବିରାଟଙ୍କ ହାତରେ ଥିବା ଏକ ବ୍ୟାଣ୍ଡକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବିରାଟଙ୍କ ହାତରେ ଲଗାଉଥିବା ଏହି ଘଣ୍ଟା ପରି ଡିଭାଇସ୍ଟି କ'ଣ ବୋଲି ପ୍ରଶ୍ନ କରିଛନ୍ତି ପ୍ରଶଂସକ। ତେବେ ଏହି ବ୍ରେସଲେଟ୍ ପାଇଁ ବିରାଟ ବଡ଼ ବଡ଼ ଇନିଂସ ଖେଳିପାରୁଛନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଅନେକ ସମୟରେ ବିରାଟ କୋହଲି ତାଙ୍କ ହାତରେ କିଛି ଗୋଟିଏ ସ୍ମାର୍ଟ ୱାଚ୍ ଭଳି ଡିଭାଇସ୍ ପିନ୍ଧିଥିବାର ଦେଖାଯାଇଥାଏ, ଯାହାକୁ ଅନେକ ସମୟରେ ଫୁଟବଲ କିଙ୍ଗ ଖ୍ରୀଷ୍ଟିଆନୋ ରୋନାଲ୍ଡୋ ମଧ୍ୟ ଏହାକୁ ପିନ୍ଧିଥାନ୍ତି। ତେବେ ଏହାକୁ ଫିଟନେସ୍ ବ୍ରେସଲେଟ୍ ବୋଲି କୁହାଯାଏ, ଯାହାକୁ ଅଧିକାଂଶ ଖେଳାଳିମାନେ ହିଁ ପିନ୍ଧିଥାନ୍ତି। ଫିଟନେସ୍ ପ୍ରତି ଅଧିକ ଧ୍ୟାନ ରଖୁଥିବା ଖେଳାଳିମାନେ ଏହାକୁ ନିଜ ହାତରେ ଲଗାଇଥାନ୍ତି। ସେଥିପାଇଁ ବିରାଟ ଏବଂ ରୋନାଲ୍ଡୋ ଉଭୟ ଖେଳାଳି ନିଜର ଫିଟନେସ୍କୁ ମାପିବା ସହ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଏହି ଟ୍ରାକ୍ର ଡିଭାଇସ୍ ବ୍ୟବହାର କରିଥାନ୍ତି। ତେବେ କୋହଲି ଏହିଭଳି ଦୁଇଟି ରଙ୍ଗର ଫିଟନେସ୍ ବ୍ୟାଣ୍ଡକୁ ବିଶ୍ୱକପ୍ ଖେଳିବା ସମୟରେ ବ୍ୟବହାର କରୁଛନ୍ତି, ଯାହାକୁ କ୍ରିକେଟ୍ ଫ୍ୟାନ୍ମାନେ ଦେଖି ମଧ୍ୟ ନିଜର ପ୍ରତିକ୍ରିୟା ମାନ ରଖିଛନ୍ତି। ସେମାନେ କହିଛନ୍ତି ଯେ ଏହିଭଳି ବ୍ୟାଣ୍ଡ ରୋନାଲ୍ଡୋ ମଧ୍ୟ ପିନ୍ଧନ୍ତି। ଫିଟନେସ୍ ବ୍ୟାଣ୍ଡ ଦେଖାଇଥାଏ କି କେତେ ସ୍ପିଡ୍ର ରନିଂ କଲ, ତୁମର ସ୍ପିଡ୍ କେତେ ରହିଛି ଇତ୍ୟାଦି। ଏହା ସହିତ ହାର୍ଟବିଟ୍ ଠାରୁ ଆରମ୍ଭ କରି କେତେ ଷ୍ଟେପ୍ ଚାଲିବା ହୋଇଛି ଏବଂ ଆଉ କେତେ ଷ୍ଟେପ୍ ଚାଲିବା ଦରକାର ମଧ୍ୟ ବୁଝାଇ ଦେଇଥାଏ ଏହି ବ୍ୟାଣ୍ଡ। ତେବେ ଖାଇବା ଉପରେ ମଧ୍ୟ ଏହି ବ୍ୟାଣ୍ଡ ବିଶେଷ ଧ୍ୟାନ ଦେଇଥାଏ।